ଜଗନ୍ନାଥ ୱେଲକମ୍ ଟୁ ବାସୁଦେବ ବ୍ଲଗ। ତ ଫାଇନାଲି ମୁଁ ରେଡ଼ି ଷ୍ଟାର୍ଟ କରିଦେଲି ଆଜିର ଭିଡ଼ିଓଟି, ବ୍ୟୁଟିଫୁଲ୍ ଭିଡ଼ିଓଟାକୁ। ଜଗତସିଂହପୁରରେ ଏଣ୍ଡ ହେବ କେଉଁଠି ନା ଗାଁରେ। ତ ଫାଇନାଲି ଦିନ ଆସିଗଲା। ମୁଁ ସେ ଆର ବ୍ଲଗଟାକୁ ଏଡ଼େ ବଡ଼ ବନେଇଲିନି ଏଇଥିପାଇଁ ନା ଯେହେତୁ ମୋତେ ଲାଗିଲା ଖାଲି ସେଇଟା ଗାଁରେ ଅପଲୋଡ଼ ହେବ, ତ ଗାଁରେ 12-13 ମିନିଟ୍ର ଅଧିକା ଭିଡ଼ିଓ ଅପଲୋଡ଼ ହେଇପାରିବନି, ତ ସେଥିପାଇଁ ମୁଁ କଲିନି। ନହେଲେ ମୁଁ ଆହୁରି ଭିଡ଼ିଓ କରିଥାନ୍ତି, ବଟ୍ ଯେତିକି ଯାହା ହେଲେ ଦେଖ ବର୍ତ୍ତମାନ ଗାଁର ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଦେଖିବ। ଆଉ ବର୍ତ୍ତମାନ ଯିଆ ଫଟାଫଟ ଗାଁକୁ। ଓକେ, ଏଠି ଆଉ ବ୍ଲଗ୍ ହେବନି। ଟିକେ କିଛି ଅଣ୍ଡା ଚାଖେଣ୍ଡି ସବୁ ବଇଛନ୍ତି, ତ ସବୁ ଏକାଥରେ ଯାଇ ପହଞ୍ଚିଲେ ବ୍ଲଗ୍ଟା ଷ୍ଟାର୍ଟ ହେବ। ଓକେ, ପୁଣି ଷ୍ଟାର୍ଟ ହେବ କେତେଟାରେ ଜାଣିଛୁ? 4ଟା ବେଳକୁ, କାହିଁକିନା ଗୋଟେ ବ୍ଲଗ୍ ହେବ ଆଜି, ସେଥିପାଇଁ 4ଟା ବେଳକୁ ଡାଇରେକ୍ଟ ଷ୍ଟାର୍ଟ ହେବ। ସମସ୍ତଙ୍କ ସାଙ୍ଗରେ ମିଟଅପ୍ କରାହେବ, ବୁଲିଆ ବାଲିଆ ସବୁ ଦେଖିଆ, ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରି ଅପଲୋଡ଼ କରିବା। କ'ଣ କରୁଛୁ କି ରେ? ମୁଁ ଏଡ଼ିଟିଂଟା ସରିଲେ ଯିବା ଆଉ ହେଲା। ଓ ବାବନା ଗୋଡ଼ା ହାତ ଟିକେ ମୋବାଇଲ ଦେଖୁଛୁ, ଟିକେ ବନ୍ଦ କଲୁ, ଟିକେ ବନ୍ଦ କର। ଇଏ ଟିକେ ଅନେଇଲୁ, ପ୍ୟାକିଂ ସରିଲା ତୋର? ସବୁ ପିନ୍ଧା ପିନ୍ଧି ସରିଲେ? ରେଡ଼ି ଇଏ ପୁରା ରେଡ଼ି, ମୁଁ ବି ରେଡ଼ି, ଆଉ ସମୟ ରେଡ଼ି। କେବଳ ଭିଡ଼ିଓଟା ଏଡ଼ିଟ୍ କରିଦେବା। ଆମେ ପହଞ୍ଚି ଯାଇଥିଲୁ ଘରେ। ମୁଁ ଆଉ ବ୍ଲଗ୍ ବନେଇ ନଥିଲି, କ'ଣ ପାଇଁ ନା ମୋର ଟିକେ କାମ ରହିଯାଇଥିଲା। ଇଭେନ୍ ଏବେ ବି ସେ କାମ ଚାଲିଛି, ସରିନି। ଇଭେନ୍ ସରିଯିବ। ଆଉ ମୁଁ ଚୁଟି ଆସି କାଟି ଦେଇଥିଲି, କେମିତି ଦେଖାହେଉଛି କହିବୁ? ଟିକେ କାମ ଟିକେ ଅଛି, କାମ ଟିକେ ସାରିକି ରାତିରେ ବ୍ଲଗ୍ ହେବ। କାଲିଠାରୁ ଦିନ ବେଳା ବ୍ଲଗ୍ ହେଇଯିବ। ଆଜି ଟିକେ ରାତିରେ ହେଇଯିବ, ରାତି ହେଇଯିବ ବ୍ଲଗ୍ କରୁ କରୁ। ଶୁଣ, କାମ ଏଠି କ'ଣ ନଡ଼ିଆ ଛଡ଼ା ଥିଲା? କ'ଣ କ୍ୟାମେରା ଚାଲ। ତ ବର୍ତ୍ତମାନ ଏଠି ଆମେ ବଇଛୁ। ତ ସିଧାସଳଖ ଜଗତସିଂହପୁର କାମ ସାରି ମୋର ଗୋଟେ ଆକ୍ଚୁଆଲି କାମ ଥିଲା ୟୁଟ୍ୟୁବ୍ର, ଯେଉଁଟା ଯଦି ମୁଁ 2 ଦିନ ଭିତରେ ତାକୁ ନ ସାରିଥାନ୍ତି ସେଇଟା ହେଇପାରିନଥାନ୍ତା। ଆଉ ସେଥିପାଇଁ ମୁଁ ସେ କାମ ସାରି ଆଜି ପୁରା ଫୁଲି ଟାୟାର୍ଡ। ତ ଆଜି ଆଉ ବ୍ଲଗ୍ ଭଲ କିଛି ହେଇନି ଗାଁରେ। ବାକି ମୁଁ ଦେଖେଇ ଦେଉଛି ଇଣ୍ଟେରିୟଲଟା ଟିକେ, ମାନେ ଇଣ୍ଟେରିୟଲ ଦେଖେଇବିନି ଆଜି। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କାଲିଠାରୁ ବଢ଼ିଆ ବଢ଼ିଆ ବ୍ୟୁଟିଫୁଲ୍ ବ୍ଲଗ୍ ମୁଁ ଆଣିବି। ଗୁରୁ ଶୁକ୍ର ଶନି ରବି 4 ଦିନ ରହିଲା। ଆଉ ତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ମୁଁ ଆପଣମାନଙ୍କ ପାଇଁ ଆଣିବି, ଆପଣମାନଙ୍କୁ ଦେବି। ତ ଦେଖିବେ, ଆପଣମାନଙ୍କ ଦିଲ୍ ଖୁସ୍ ଯଦି ନ ହେଇଛି ମୋତେ ଆପଣମାନେ କହିବେ। ଓକେ, ରହୁଛି ଭିଡ଼ିଓ। ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ରାକ୍ଷୀ ପୂର୍ଣ୍ଣିମାରେ। ଓକେ।